ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ପିଥାଇ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଅବପାତ ଡିପ୍ ଡିପ୍ରେସନରେ ପରିଣତ ହୋଇ ପଶ୍ଚିମ ଉତ୍ତର ଦିଗକୁ ଗତି କରୁଛି। ଏହା ଚେନ୍ନାଇ ଏବଂ ମଛଲିପଟ୍ଟନମ ଆଡ଼କୁ ଅଗ୍ରସର ହେଉଥିବା ପୂର୍ବାନୁମାନ କରାଯାଉଛି। ଏହାର ପ୍ରଭାବରେ ଓଡ଼ିଶା ଉପରେ ଭାରୀ ବର୍ଷାର ଆଶଙ୍କା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଘନୀଭୂତ ହେବ ବୋଲି ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଦିଆଯାଇଛି। ଏହା ପ୍ରଭାବରେ ଉପକୂଳ ଓଡ଼ିଶାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ଆଶଙ୍କା ରହିବ। ଅଧିକ ପ୍ରଭାବିତ ହେବାକୁ ଥିବା କୋରାପୁଟ, ରାୟଗଡ଼ା ସମେତ 7ଟି ଜିଲ୍ଲାକୁ ରାଜ୍ୟ ସରକାରଙ୍କ ତରଫରୁ ସତର୍କ ସୂଚନା ଦିଆଯାଇଛି। ଧାନ ଫସଲ ବିଶେଷ ଭାବରେ କ୍ଷତି ହେବାର ସମ୍ଭାବନା ଥିବାରୁ ବିଲରେ ଜମା ହୋଇ ରହିଥିବା କଟା ଧାନକୁ ଉଚ୍ଚା ସ୍ଥାନ କିମ୍ବା ବାଡ଼ିକୁ ନେଇ ଆସିବା ପାଇଁ ଚାଷୀମାନଙ୍କୁ ସତର୍କ କରିଦିଆଯାଇଛି। ସମସ୍ତ ଜିଲ୍ଲାପାଳମାନଙ୍କୁ ଏ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। 16 ଏବଂ 17 ତାରିଖ ଠାରୁ ବର୍ଷା ଓଡ଼ିଶାର ରାୟଗଡ଼ା, କୋରାପୁଟ ସମେତ ଦକ୍ଷିଣ ଓଡ଼ିଶାରେ ଅଧିକ ହେବ। ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ସହ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ନଯିବା ପାଇଁ ସତର୍କ କରିଦିଆଯାଇଛି। ଧାନ ଫସଲ ଯେପରି ଅଧିକ ମାତ୍ରାରେ ନଷ୍ଟ ନ ହୁଏ, ସେଥିପାଇଁ ଚାଷୀମାନେ ତତ୍ପର ହେବାକୁ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ମତ୍ସ୍ୟଜୀବୀ ଏବଂ ଚାଷୀମାନେ ଏ ଦିଗରେ ସତର୍କ ରହିଲେ ଆଶଙ୍କିତ ବିପଦକୁ ଟଳାଇ ଦିଆଯାଇପାରିବ ବୋଲି ସରକାରଙ୍କ ତରଫରୁ ସ୍ପଷ୍ଟ କରିଦିଆଯାଇଛି।